କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍, ସଟ୍ଡାଉନ୍ ଲକ୍ଡାଉନ୍ ସତ୍ତ୍ୱେ କମୁନି ରୋଗୀଙ୍କ ସଂଖ୍ୟା, ଟ୍ୱିନ୍ ସିଟିର ସ୍ଥିତିରେ ଆସୁନି ସୁଧାର। ଜିଲ୍ଲାରେ ଚାଲିଛି ଲକ୍ଡାଉନ୍ ସଟ୍ଡାଉନ୍, କିନ୍ତୁ ଭୁବନେଶ୍ୱର ଓ କଟକରେ କରୋନା ଚେନ୍ରେ ବ୍ରେକ୍ ଲାଗୁନି। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସରକାର କୋଭିଡ୍ କଟକଣାକୁ ବଳବତ୍ତର ରଖିଛନ୍ତି, କିନ୍ତୁ କୋଭିଡ୍ ନିୟମ କେତେ ଦୂର ପାଳନ ହେଉଛି ତାହା ସଂକ୍ରମଣ ହାରକୁ ଦେଖିଲେ ବେଶ ବାରି ହୋଇପଡ଼ୁଛି। ନଜର ପକାନ୍ତୁ ଏହି ଗ୍ରାଫ ଉପରେ। ତେବେ ଗତ ଜୁଲାଇ ମାସ 7 ତାରିଖରେ ଖୋର୍ଦ୍ଧାରେ ସଂକ୍ରମିତ ସଂଖ୍ୟା 529 ଥିବାବେଳେ କଟକରେ ସଂକ୍ରମିତଙ୍କ ସଂଖ୍ୟା 397 ଥିଲା। ଜୁଲାଇ 8 ତାରିଖରେ ଖୋର୍ଦ୍ଧାରୁ 424 ଜଣ ପଜିଟିଭ ଚିହ୍ନଟ ହୋଇଥିବାବେଳେ କଟକରୁ 428 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେପରି ଗତକାଲି ଖୋର୍ଦ୍ଧାରୁ 590 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବାବେଳେ କଟକରୁ 441 ଓ ଆଜି ଖୋର୍ଦ୍ଧାରୁ 380 ଚିହ୍ନଟ ହୋଇଥିବାବେଳେ କଟକରୁ 371 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହିପରି ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଚାଲେ ତେବେ ଆଗକୁ ଅନ୍ଲକ୍ ହେବା ପରିବର୍ତ୍ତେ ସ୍ଥିତି ଅସମ୍ଭାଳ ହୋଇଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର ସଚେତନ କରିବା ସହ ସରକାରଙ୍କ ପକ୍ଷରୁ ମଧ୍ୟ ତାଗିଦ କରାଯାଉଛି। ହେଲେ ଅମାନିଆ କିନ୍ତୁ ବେକାବୁ, କିଛି ଅମାନିଆଙ୍କ ପାଇଁ ସ୍ଥିତିରେ ଆସିପାରୁନି ସୁଧାର। ତୃତୀୟ ଲହର ଆସିବା ଆଗରୁ ଯଦି ଆମେ କୋଭିଡ୍ ନିୟମ ପାଳନ ନ କରିବା ତେବେ ସ୍ଥିତି ହୁଏତ ଆହୁରି ସାଙ୍ଘାତିକ ହୋଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।